ବାସ୍ତବିକ ପକ୍ଷେ ଲୋକମାନେ କାଦୁଅକୁ ଡରି ଡରି ଚାଲିଥାନ୍ତି। ଏଇଥିପାଇଁ ଯେ କାଦୁଅ ଛିଟକା ଡ୍ରେସ୍ରେ ପଡ଼ିଲେ ଡ୍ରେସ୍ ଖରାପ ହୋଇଯିବ। ମାତ୍ର କାଦୁଅ ଏ କଥାକୁ ବୁଝେ ନାହିଁ। କାଦୁଅ ଭାବେ ଲୋକମାନେ ମୋର ସାମର୍ଥ୍ୟ ପାଇଁ ମୋତେ ଭୟ କରୁଛନ୍ତି। ଏମିତି ବୃଥା ଅହମିକା ନେଇ ବଞ୍ଚୁଥିବା ଲୋକଙ୍କ ସଂଖ୍ୟା ଆଜିର ଦୁନିଆରେ ମଧ୍ୟ କମ୍ ନାହିଁ। ଆଜିକାଲି ଭଲ ଲୋକମାନଙ୍କର ସଂସ୍କାରକୁ ତାଙ୍କ କମଜୋରି ଭାବିବା ଆରମ୍ଭ କରିଦେଇଛନ୍ତି ଏ ଲୋକମାନେ। ବେଳେବେଳେ ଠୋକର ମଧ୍ୟ ଭଲ ଲାଗିଥାଏ। ଏହା ଆମକୁ ରାସ୍ତାର ପ୍ରତିବନ୍ଧକ ବିଷୟରେ ଜଣାଇଥାଏ ଏବଂ ତା ସହ ଆମେ ଠୋକର ଖାଇ ପଡ଼ିଗଲା ପରେ ପ୍ରକୃତରେ କିଏ ଆସି ଆମ ହାତକୁ ଧରି ଉଠାଇ ନେଉଛି ତାହା ଆମକୁ ଜଣାଇ ଦେଇଥାଏ। ଯାହା ମିଳିଗଲା ତାକୁ ଭାଗ୍ୟର ଲେଖା ବୋଲି ଭାବନ୍ତୁ, ଆଉ ଯାହା ଚାଲିଗଲା ତାକୁ ଭାଗ୍ୟର ଫଇସଲା ଭାବି ସ୍ୱୀକାର କରିନିଅନ୍ତୁ। ଦେଖିବେ ଖୁସିରେ ରହିବେ। କାନ୍ଦେ ସିଏ ଯେ ପ୍ରକୃତରେ ସମ୍ପର୍କ ଲିଭାଇଥାଏ, ନହେଲେ ମତଲବର ସମ୍ପର୍କ ରଖିବା ବାଲା ତ କେବେ ବି କାନ୍ଦି ନଥାନ୍ତି। ତାଙ୍କୁ କନ୍ଦାଇବାର ସାମର୍ଥ୍ୟ କାହାରି ପାଖରେ ବି ନଥାଏ। ମୁଁ ଓ ମୋର ଭାଗ୍ୟ ପରସ୍ପରକୁ ଆଶ୍ଚର୍ଯ୍ୟ ବୋଲି ଭାବୁ। ମୁଁ ଭାଗ୍ୟର ଫଇସଲା ଦେଖି ବ୍ୟସ୍ତ, ଆଉ ମୋ ଭାଗ୍ୟ ମୋ ସାହସ ଓ ମୋ ଜିଦକୁ ଦେଖି ଆଶ୍ଚର୍ଯ୍ୟ ହୋଇଥାଏ। ଅନେକ ବୁଝେଇଲା ପରେ ଯଦି କେହି ବୁଝୁନାହିଁ ତେବେ ତାକୁ ବୁଝାଅ ନାହିଁ। କାରଣ ସମସ୍ତେ ଯଦି ବୁଝିପାରୁଥାନ୍ତେ ତାହେଲେ ଏ ବଂଶୀ ଧରିଲା ବାଲା ଭଗବାନ ଶ୍ରୀକୃଷ୍ଣ କ'ଣ କେବେ ମହାଭାରତ ହେବାକୁ ଦେଇଥାନ୍ତେ? ଜୀବ ଓ ଶବ୍ଦ ସମସ୍ତଙ୍କ ପାଖରେ ଅଛି। ମାତ୍ର ଯିଏ ନିଜ ପାଇଁ ଏହାକୁ ବ୍ୟବହାର କରିଥାଏ ତ ଆଉ କିଏ ଅନ୍ୟମାନଙ୍କ ପାଇଁ ବ୍ୟବହାର କରିଥାଏ। ଜୀବ ଓ ଶବ୍ଦକୁ ଯଦି ଠିକ୍ ଭାବରେ ଆପଣ ବ୍ୟବହାର କରିବା ଶିଖିଗଲେ ତେବେ ଜୀବନର ସବୁ ପରୀକ୍ଷାରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ। ଯଦି ପେଟ ପୂରେଇବାର ନାଁ ହେଉଛି ଜୀବନ, ତେବେ ଏ କାମ ତ ବୁଲା କୁକୁରଟିଏ ମଧ୍ୟ କରିନେଇଥାଏ। ସନ୍ଧ୍ୟା ହେଲେ ସବୁ ପକ୍ଷୀଙ୍କୁ ବସାକୁ ଫେରିବାକୁ ପଡ଼ିଥାଏ। କିଏ ବା ସଉକରେ ମରିଥାଏ, କିଏ ନିଜ ସଉକ ପୂରଣ କରିବାକୁ ମରିଥାଏ। ବାସ୍ ମରିବାକୁ ତ ସମସ୍ତଙ୍କୁ ପଡ଼ିଥାଏ। ସମସ୍ତଙ୍କୁ ଦିନେ ନା ଦିନେ ନିଜ ବସାକୁ ଫେରିବାକୁ ପଡ଼ିଥାଏ। ଜ୍ଞାନ ପରେ ଯଦି ଅହଙ୍କାର ଜନ୍ମ ନେଲା ତେବେ ତାହା ବିଷ, ଆଉ ଜ୍ଞାନ ପରେ ଯଦି ନମ୍ରତା ଜନ୍ମ ନେଲା ତାହେଲେ ତାହା ହେଉଛି ଅମୃତ। ଭାଗ୍ୟ ଅପେକ୍ଷା ନିଜର ପାରିବା ପଣିଆ ଉପରେ ନିଶ୍ଚିତ ଭାବରେ ଭରସା ରଖ। ତୁମେ ନିଶ୍ଚିତ ଭାବରେ ସଫଳ ହେବ। ଈଶ୍ୱର ଆମକୁ କେବେ ଦଣ୍ଡ ଦେଇନଥାନ୍ତି। ଆମେ କରିଥିବା କର୍ମ ହିଁ ଆମ ସାମ୍ନାରେ ଭାଗ୍ୟ ରୂପେ ଠିଆ ହୋଇଥାଏ। ଆମେ ଯଦି ଭୁଲ କାମ କରିଥାନ୍ତି ତାହେଲେ ତାର ଫଳ ଭୁଲ ହୋଇଥାଏ ଏବଂ ଆମେ ଭାବିଥାନ୍ତି କି ଭଗବାନ ଆମକୁ ଦଣ୍ଡ ଦେଲେ ବୋଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁନ୍ଦର ସୁନ୍ଦର କଥା ଗୁଡ଼ିଏ ପହଞ୍ଚାଇବା ଏ ହେଉଛି ମୋର ପ୍ରୟାସ। ଯଦି ଆପଣମାନଙ୍କୁ ମୋର ପ୍ରୟାସ ଭଲ ଲାଗୁଥିବ ତାହେଲେ ପ୍ରକାଶ ଜଗଦେବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ ଜୟ ଶ୍ରୀକୃଷ୍ଣ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାରି ରଖିବା ଅମୃତବାଣୀକୁ। ତାରିଖ ହୁଏତ ଫେରିପାରେ, ମାତ୍ର ସେ ଦିନ କେବେ ବି ଫେରି ନଥାଏ। ତେଣୁ ପ୍ରତ୍ୟେକ ଦିନର ମୂଲ୍ୟକୁ ବୁଝନ୍ତୁ। ସମୟ ନଷ୍ଟ କରନ୍ତୁ ନାହିଁ, କର୍ମ କରିଚାଲନ୍ତୁ। ସେ କାମ କରିବା ଭଲ ଯାହା ପାଇଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼େ ନାହିଁ। ଯିଏ ଆପଣଙ୍କ ଖୁସି ପାଇଁ ହାର ମାନିଯାଇଥାଏ
ତାକୁ ଆପଣ କେବେ ବି ଜିତିପାରିବେ ନାହିଁ। ସ୍ୱାଦ ଛାଡ଼ିଦେଲେ ଶରୀରକୁ ଲାଭ, ସ୍ୱାର୍ଥ ଛାଡ଼ିଦେଲେ ସମ୍ପର୍କକୁ ଲାଭ, ଆଉ ବ୍ୟର୍ଥ ଚିନ୍ତା ଛାଡ଼ିଦେଲେ ଜୀବନକୁ ଲାଭ ମିଳିଥାଏ। ସଫଳତା ଖୁସିର ଚାବି ନୁହେଁ, ବରଂ ଖୁସି ସଫଳତାର ଚାବି ଅଟେ। ଜୀବନର କାମ ହେଲା ଆପଣଙ୍କୁ ଦୁଃଖ ଦେବା, ତା ଦୁଃଖକୁ ପୁଞ୍ଜି କରି ସୁଖର ଖୋଜରେ ବାହାରିବା ହେଉଛି ତୁମର କାମ। ଯାହା ଚାହିଁଲ ତାହା ଯଦି ମିଳିଲା ତାହା ହେଲା ସଫଳତା। ଯାହା ମିଳିଲା ତାକୁ ଯଦି ତୁମେ ଚାହିଁଲ ବା ପସନ୍ଦ କଲ ବା ସ୍ୱୀକାର କଲ ତାହା ହେଉଛି ପ୍ରସନ୍ନତା। ସବୁଠାରୁ ବେଶୀ ଖୁସି ସେ କାମରେ ମିଳିଥାଏ ଯାହାକୁ ଲୋକ ତୁମକୁ କହନ୍ତି ଏ କାମ ତୋ ବସ୍ରେ ନାହିଁ ବା ତୋ ଦ୍ୱାରା ଏ କାମ ହୋଇପାରିବ ନାହିଁ। ଜୀବନରେ କାହାକୁ କନ୍ଦାଇ ତୁମେ ଯଦି ଯଜ୍ଞ କଲ କିଛି ବି ଫାଇଦା ନାହିଁ। ଯଦି ପ୍ରତ୍ୟେକ ଦିନ କାହା ଲୁହରେ ଟିକେ ହସ ଫୁଟାଇ ପାରିଲ, ତେବେ ମନ୍ଦିରରେ ଧୂପକାଠି ଜାଳିବାର ଆବଶ୍ୟକ ନାହିଁ। ଶତ୍ରୁକୁ ଦଣ୍ଡ ଦେବାକୁ ଚାହୁଁଛନ୍ତି ତା ସାମ୍ନାରେ ପ୍ରସନ୍ନଚିତ ହୋଇ ବୁଲାବୁଲି କରନ୍ତୁ। ଆପଣଙ୍କ ପ୍ରସନ୍ନତା ବଢ଼ିବ ତ ଶତ୍ରୁ ଆପେ ଆପେ ସାବାଡ଼ ହୋଇଯିବେ। ଖୁସି ସେତେବେଳେ ମିଳେ ଯେତେବେଳେ ଆପଣ ଯାହା କହୁଛନ୍ତି, ଯାହା କରୁଛନ୍ତି ଏବଂ ଯାହା ଚିନ୍ତା କରୁଛନ୍ତି ସେଥିରେ ତାଳମେଳ ଥାଏ। ଜୀବନରେ ସୁଖ ଓ ଦୁଃଖ ଦୁଇ ଭାଇ ସଦୃଶ। ଯେତେବେଳେ ଜଣେ ଥକିଯାଏ ସେତେବେଳେ ଅନ୍ୟ ଜଣେ ତା ସ୍ଥାନ ପୂରଣ କରିବାକୁ ଆସିଥାଏ। ଯେମିତି ଲୋକଟାଏ ଆପଣଙ୍କୁ ଭଲ ଲାଗିଥାଏ ସେମିତି ଠିକ୍ ନିଜକୁ ବନାଇ ଦେଖନ୍ତୁ। ଆପଣଙ୍କୁ ଯେମିତି ଲୋକ ପସନ୍ଦ ଲାଗୁଛନ୍ତି ଆପଣ ନିଜେ ସେମିତିଆ ବନିବାର ପ୍ରୟାସ କରି ଦେଖନ୍ତୁ। ଯିଏ ଯେମିତିକା ତାକୁ ସେମିତି ଗ୍ରହଣ କରିଦିଅ, ଖୁସିରେ ରହିବ। କାରଣ କାହାର ଇଚ୍ଛା, କାହାର କର୍ମ, କାହାର ସ୍ୱଭାବ ତୁମ ଇଚ୍ଛା ଉପରେ ନିର୍ଭର କରେ ନାହିଁ। ତେଣୁ ଯିଏ ଯେମିତି ତାକୁ ସେମିତି ଗ୍ରହଣ କର। ସବୁବେଳେ ହସି ହସି ଜୀବନ ଜିଅନ୍ତୁ। ଦେଖିବେ ଦିନେ ନା ଦିନେ ଭାଗ୍ୟ ଥକିଯାଇ ଆଉ ଆପଣଙ୍କୁ କନ୍ଦାଇବାର ପ୍ରୟାସ କରିବ ନାହିଁ। ନିଦ ବି କେମିତି ଅଜବ ଜିନିଷଟା, ଯଦି ଆସିଯାଏ ସବୁ ଭୁଲାଇ ଦିଏ, ଆଉ ଯଦି ନ ଆସେ ସବୁକିଛି ମନେ ପକାଇ ଦେଇଥାଏ। ପଥର ମୂର୍ତ୍ତି ଆମକୁ ଶିଖାଏ କି ଭଗବାନ ବନିବା ପୂର୍ବରୁ ପଥର ବନିବାକୁ ହିଁ ପଡ଼ିଥାଏ। ମୌନ ଓ ହସିବା ଦୁଇଟି ମୂଲ୍ୟବାନ ଜିନିଷ। ହସିଲେ ଅନେକ ସମସ୍ୟାର ସମାଧାନ ହୋଇଯାଏ, ଆଉ ମୌନ ରହିଲେ ଅନେକ ସମସ୍ୟାରୁ ବଞ୍ଚିଯାଇ ହୁଏ। ଲୋକ ଯେତେବେଳେ କନ୍ଦାଇବାକୁ ଚାହୁଁଛନ୍ତି ଆପଣ ହସିବା କେବେ ଛାଡ଼ନ୍ତୁ ନାହିଁ। ଚାହାରେ ମାଛି ପଡ଼ିଲେ ଲୋକ କ'ଣ କରନ୍ତି? ମାଛିକୁ ଚାହାରୁ ବାହାର କରି ଫିଙ୍ଗି ଦିଅନ୍ତି ଏବଂ ଚାହା ପିଇ ଦେଇଥାନ୍ତି। ମାତ୍ର ଘିଅରେ ଯଦି ମାଛି ପଡ଼ିଗଲା ତେବେ ମାଛିକୁ ଫୋପାଡ଼ନ୍ତି। ଦର୍ଶକ ବନ୍ଧୁ, ମୁଁ ଟିକେ ଭୁଲ କହିଲି। ଚାହାରେ ମାଛି ପଡ଼ିଲେ ଲୋକ ଚାହାକୁ ଫୋପାଡ଼ି ଦିଅନ୍ତି, ମାତ୍ର ଯଦି ଘିଅରେ ମାଛି ପଡ଼ିଲା ତେବେ ମାଛିକୁ କାଢ଼ି ଫୋପାଡ଼ି ଦିଅନ୍ତି। ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଏମାନଙ୍କର କୌଣସି ସମାଧାନ ନଥାଏ। ଏମାନେ ନିଜେ ଜଣେ ଜଣେ ସମସ୍ୟା ହୋଇଥାନ୍ତି। ତେଣୁ ନକାରାତ୍ମକ ଲୋକଙ୍କ ଠାରୁ ଯେତେ ପାରୁଛନ୍ତି ନିଜକୁ ଦୂରାଇ ରଖନ୍ତୁ। ଜିଦ୍ ରଖନ୍ତୁ ସଫଳତା ପାଇବାକୁ। ସମସ୍ତେ ତ ସଫଳତା ପାଇବା କଥା ଭାବିଥାନ୍ତି, ମାତ୍ର ଜିଦ୍ ସମସ୍ତଙ୍କ ପାଖରେ ନଥାଏ। ଗଧକୁ ଯେତେବେଳେ ସଫଳତା ମିଳେ କେବେ ଭାବନ୍ତୁ ନାହିଁ କି ତା ପାଖରେ ସାମର୍ଥ୍ୟ ଥିଲା। ଭାବି ନିଅନ୍ତୁ ଯେ ଘୋଡ଼ାମାନେ ବୋଧେ ଦୌଡ଼ିବା କମାଇ ଦେଲେ, ଯେଉଁଥିପାଇଁ ଗଧ ଜଣେ ରେସ୍ରେ ଜିତିଗଲା। ଯେତେବେଳେ ଆବଶ୍ୟକତା ଓ ଇଚ୍ଛା ମଧ୍ୟରେ ଆପଣ ଫରକ ଜାଣିଯିବେ, ଆପଣ ଜାଣିବେ ଆପଣଙ୍କର ବ୍ରେନ୍
ମାଚୁଅର୍ଡ ହୋଇଯାଇଛି ବୋଲି। ଆପଣଙ୍କ ଜୀବନରେ କିଛି ଲୋକ ଆସିବେ ଯାହାକୁ ଆପଣ ହିଁ ପହଁରା ଶିଖାଇଥିଲେ, ମାତ୍ର ସେମାନେ ଆପଣଙ୍କୁ ବୁଡ଼ାଇବାର ପ୍ରୟାସ କରୁଥିବେ। ତେଣୁ ସେମାନଙ୍କୁ ଟିକେ ସତର୍କ ରହିବେ। କିଛି ଲୋକ ଆମ ଜୀବନରେ ତାରା ପରି ହୋଇଥାନ୍ତି, ସବୁବେଳେ ଥାନ୍ତି, ମାତ୍ର ଦେଖାଯାଆନ୍ତି ସେତେବେଳେ ଯେତେବେଳେ ଆମ ଜୀବନରେ ଅନ୍ଧାରୁଆ ସମୟ ଆସିଥାଏ। ଆମେ ଖୁସି ପାଇବାକୁ ଅନେକ କିଛି ଏକାଠି କରିବାକୁ ପଡ଼ିଥାଏ, ମାତ୍ର ସତତ ଏହା ଯେ ଜୀବନର ଖୁସି ପାଇବାକୁ ହେଲେ ଅନେକ କିଛି ଛାଡ଼ିବାକୁ ପଡ଼ିଥାଏ। ଖାଲି ଯେ ଏକାଠି କଲେ ଆପଣ ଖୁସି ପାଇଯିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଖୁସି ପାଇବା ପାଇଁ ଆପଣଙ୍କୁ କିଛି ନା କିଛି ଛାଡ଼ିବାକୁ ମଧ୍ୟ ପଡ଼ିପାରେ। ହୃଦୟ ଲାଗିଥାଏ ସେତେବେଳେ ହୃଦୟକୁ ସେତେବେଳେ ଧକ୍କା ଲାଗିଥାଏ ଯେତେବେଳେ ଧୋକାବାଜ ଉପରେ ତୁମେ ତୁମର ବିଶ୍ୱାସକୁ ପକ୍କା କରିଦେଇଥାଅ। ଭାଇ ଭାଇ ସମ୍ପର୍କ ଭଗବାନ ବିପତ୍ତି ବାଣ୍ଟିବାକୁ ବନାଇଥିଲେ, ମାତ୍ର ଅଫସୋସ ଆଜି ଏ ସମ୍ପର୍କ ସମ୍ପତ୍ତି ବାଣ୍ଟିବା ପର୍ଯ୍ୟନ୍ତ ସୀମିତ ହୋଇ ରହିଯାଇଛି। ଚିଲର ଉଚ୍ଚଉଡ଼ାକୁ ଦେଖି ପକ୍ଷୀମାନେ ଡିପ୍ରେସ୍ଡ ହୁଅନ୍ତି ନାହିଁ, କିନ୍ତୁ ମଣିଷ କାହାର ଉଡ଼ାନ ଦେଖିଲେ ଡିପ୍ରେସନକୁ ଚାଲିଯାଏ। ତାର ନୌକା ବୁଡ଼େ ଯାହାର ଭରସା ଦୋହଲିବାକୁ ଲାଗିଥାଏ। ନିଜେ ଏମିତି ଭଲ ବନ କି ଯିଏ ତୁମକୁ ହରଉ ସେ କାନ୍ଦୁ, ଆଉ ତୁମକୁ ପୁନଃ ପାଇବା ପାଇଁ ପ୍ରଚେଷ୍ଟା ଜାରି ରଖୁ। ସଂଯୋଗ ଓ ଦୁର୍ଯୋଗ ଧ୍ରୁବ ସତ୍ୟ। ସଂଯୋଗ ଅଛି ତ ବିଯୋଗ ମଧ୍ୟ ଆସିବ, ଏହାକୁ ସ୍ୱୀକାର କରିବା ଶିଖନ୍ତୁ। ସନ୍ଦେହୀ ଲୋକଙ୍କୁ ଇହକାଳ ଓ ପରକାଳ ଉଭୟ କାଳରେ ଶାନ୍ତି ମିଳିନଥାଏ। ଅନୁମାନ ହେଲା ମନର କଳ୍ପନା, ମାତ୍ର ଅନୁଭବ ହେଲା ଜୀବନ ଦେଇଥିବା ଶିକ୍ଷା। ବୁଦ୍ଧିମାନ ଲୋକ ଇତିହାସ ବନାନ୍ତି ନାହିଁ, ମାତ୍ର ଇତିହାସ ପଢ଼ନ୍ତି। ମାତ୍ର ଇତିହାସ ବନାନ୍ତି ସେଇମାନେ ଯେଉଁମାନେ ନିଜ ଲକ୍ଷ୍ୟ ପାଇଁ ପାଗଳ ଓ ଜିଦ୍ରେ ଅଟଳ ଥାନ୍ତି, ସେଇମାନେ ହିଁ ଇତିହାସ ବନାଇଥାନ୍ତି। ମଣିଷ ଜନ୍ମ ବେଳେ ତା ପାଖରେ ଶ୍ୱାସ ଥାଏ, ମାତ୍ର ନାଁ ନଥାଏ, ଏବଂ ମଲାବେଳେ ନାଁ ତ ଥାଏ ହେଲେ ଆଉ ଶ୍ୱାସ ନଥାଏ। ଏହି ଶ୍ୱାସ ଓ ନାଁ ମଝିର ସମୟକୁ ଜୀବନ କୁହାଯାଇଥାଏ। ଯେତେବେଳେ ଭକ୍ତିରେ ମନ ଲାଗିବ ସେତେବେଳେ ଜାଣିନେବା ଦରକାର ଆପଣ ଭଗବାନଙ୍କୁ ନୁହଁ, ବରଂ ଭଗବାନ ଆପଣଙ୍କୁ ପସନ୍ଦ କରିଦେଇଛନ୍ତି ବୋଲି। ଈଶ୍ୱରଙ୍କ କାମ ହେଲା ଆମକୁ ରାସ୍ତା ଦେଖାଇବା, ଚାଲିବାର ଦାୟିତ୍ୱ ହେଲା ଆମର। ଯଦି ଈଶ୍ୱର ଦେଖାଉଥିବା ରାସ୍ତାରେ ଆପଣ ନ ଚାଲନ୍ତି, ତେବେ ଭାଗ୍ୟକୁ ଭଗବାନଙ୍କୁ ଦୋଷ ଦେଇ ଲାଭ କ'ଣ? ସାମର୍ଥ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ। ସିଂହ ପାଣିରେ ରାଜା ହୋଇପାରିବ ନାହିଁ, କି ମାଛ ଜଙ୍ଗଲରେ ଦୌଡ଼ି ପାରିବ ନାହିଁ। ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ତେଣୁ ଯିଏ ଯେମିତି ଅଛି ତାକୁ ସେମିତି ରହିବାକୁ ଦିଅନ୍ତୁ ଏବଂ ତାର ସମ୍ମାନ କରନ୍ତୁ। ପ୍ରଥମେ ମୁଁ ମୂର୍ଖ ଥିଲି, ତେଣୁ ଦୁନିଆ ବଦଳାଇବାକୁ ବାହାରିଥିଲି। ଏବେ ଟିକେ ବୁଦ୍ଧି ଆସିଲାଣି ତ, ତେଣୁ ଏବେ ମୁଁ ଚାହୁଁଛି ନିଜକୁ ବଦଳାଇ ଦେଖାଇବି। ଜୀବନର ସବୁଠାରୁ ବଡ଼ ଗୁରୁ ହେଲା ସମୟ। ସମୟ ଯେଉଁ ଶିକ୍ଷା ଦେଇଥାଏ, ସେ ଶିକ୍ଷା କୌଣସି ବହି, କୌଣସି ଶିକ୍ଷକ ଦେଇପାରନ୍ତି ନାହିଁ। ଦେଇଥିବା କଥା ଓ କାମରେ ଆସିଥିବା ମଣିଷକୁ କେବେ ବି ଭୁଲ ନାହିଁ। ଦୁନିଆ ବଡ଼ ବିଚିତ୍ର, ଯେଉଁଠି ମାନସିକ ପୂର୍ଣ୍ଣ ନହେଲେ ଲୋକ କ'ଣ କରନ୍ତି ଜାଣିଛନ୍ତି? ଭଗବାନଙ୍କୁ ବଦଳାଇ ଦିଅନ୍ତି। ଆଜି ଶିବଙ୍କୁ ପୂଜା କରୁଛନ୍ତି, ଯଦି ମନ ପୂରଣ ହେଲା ତେବେ ସାଙ୍ଗେ ସାଙ୍ଗେ ଶିବଙ୍କୁ ଛାଡ଼ି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହାକୁ ହେଲେ ଆଦରି ନିଅନ୍ତି। କେତେବେଳେ ସେମାନେ ଭିନ୍ନତା ବି କରନ୍ତି ନିଜେ ଶିବ ଏବଂ ମହେଶ୍ୱର ଭିତରେ, ଏବଂ ଜାଣନ୍ତି ନାହିଁ ଯିଏ ଶିବ ସେ ହିଁ ମହେଶ୍ୱର। ଦୁନିଆ
ବୁଡ଼ି ଯାଇଥିବା ସୂର୍ଯ୍ୟ ଆମକୁ ଶିଖାନ୍ତି କି ଅନ୍ତକୁ ଏମିତି ସୁନ୍ଦର ବନାଅ ଯେ ଲୋକ ତୁମର ଅନ୍ତ ସମୟକୁ ଦେଖି ମଧ୍ୟ ତୁମକୁ ମନେ ପକାନ୍ତୁ। ସମୟ ଏମିତି ତରାଜୁ ଯାହା ଖରାପ ସମୟରେ ନିଜ ଲୋକମାନଙ୍କର ଓଜନ ଆପଣଙ୍କୁ ବତାଇ ଦେଇଥାଏ। ସବୁ ଠିକ୍ ହିଁ ହେଉଛି, ହେଲେ ତୁମକୁ ଖରାପ ଲାଗୁଛି କାରଣ ଯାହା ହେଉଛି ତୁମ ଏକ୍ସପେକ୍ଟେସନ୍ ଅନୁସାରେ ହେଉନି ବା ତୁମ ଇଚ୍ଛା ଅନୁସାରେ ହେଉନାହିଁ। ସଂଘର୍ଷ ମାଗଣାରେ ମିଳେ ନାହିଁ। ଏଥିପାଇଁ ବି ସଂଘର୍ଷରେ ପୁରା ଜୀବନ କଟାଇବାକୁ ପଡ଼ିଥାଏ। ସଂଘର୍ଷ ମିଳିବା ବଡ଼ ଭାଗ୍ୟର କଥା। ଯଦି ସଂଘର୍ଷ ମିଳିଛି, ଆପଣଙ୍କ ଜୀବନରେ ସଂଘର୍ଷ ଆସିଛି, ତ ଆପଣ ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ପରୀକ୍ଷା ଦେଉଛନ୍ତି। ତେଣୁ ଖୁବ୍ ସୁନ୍ଦର ଭାବରେ ପ୍ରୟାସ କରନ୍ତୁ। ଏ ସଂଘର୍ଷ ପରେ ହୁଏତ ଆପଣଙ୍କ ଜୀବନରେ ବିରାଟ ବଡ଼ ପରିବର୍ତ୍ତନ ଆସିପାରେ। ବୁଦ୍ଧିମାନ ଲୋକ ସବୁ କଥାରେ ପ୍ରଶ୍ନ କରନ୍ତି, ମାତ୍ର ମୂର୍ଖ ଲୋକମାନେ କାହାକୁ କିଛି ପଚାରନ୍ତି ନାହିଁ। ତାଙ୍କ ପାଖରେ ସବୁ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ଥାଏ। ସେ ଭୁଲ ହେଇକି ଠିକ୍ ହେଉ, ଉତ୍ତର ଦେବାକୁ ସେମାନେ ପଛାନ୍ତି ନାହିଁ। ଯୋଗ୍ୟତା ଆପଣଙ୍କୁ ଉଚ୍ଚାସନରେ ବସାଇ ଦେଇପାରେ, ମାତ୍ର ସେଠାରେ ରହିବାକୁ ସତ୍ ଚରିତ୍ରର ଆବଶ୍ୟକତା ଥାଏ। ଯେଉଁଠାରେ ପଡ଼ିଯାଇଛ ସେଠାରୁ ନିଜେ ଉଠିବାକୁ ଚେଷ୍ଟା କର। ଆଜିକାଲି ମଣିଷ ତଳେ ପଡ଼ିଥିବା ପଇସାକୁ ଉଠାନ୍ତି ସତ, ହେଲେ ମଣିଷକୁ ଉଠାଇବାକୁ ଚାହାନ୍ତି ନାହିଁ। ଆପଣ ପଡ଼ିଛନ୍ତି, ଆପଣ ନିଜକୁ ହିଁ ଉଠି ଠିଆ ହେବାକୁ ପଡ଼ିବ। ଠୋକର ଏଥିପାଇଁ ଲାଗେନି କି ମଣିଷ ତଳେ ପଡ଼ିଯାଉ, ମାତ୍ର ଏଥିପାଇଁ ଲାଗିଥାଏ କି ମଣିଷ ସମ୍ଭାଳିବା ଶିଖିଯାଉ। ଯଦି ଆପଣ ଠୋକର ଖାଉଛନ୍ତି ତ ଦୁଃଖ କରନ୍ତୁ ନାହିଁ। ଠୋକର ଆପଣଙ୍କୁ ସମ୍ଭାଳିବା ଶିଖାଇଦେବ। ସମୟ ପରିବର୍ତ୍ତନ ଯେ ତୁମର ମହତ୍ତ୍ୱ ନ ବୁଝିଲା, ତାକୁ ଦ୍ୱିତୀୟ ଥର ଆଭେଲ ହୁଅ ନାହିଁ। କେହି କାହାର ଖାସ୍ ନୁହେଁ। ଲୋକମାନେ ମନେ ପକାନ୍ତି ସେତେବେଳେ ଯେତେବେଳେ ଟାଇମ୍ ପାସ୍ ହୁଏ ନାହିଁ ସେମାନଙ୍କର, ବା ଆପଣଙ୍କ ପାଖରେ କିଛି କାମ ଆସିଯାଇଥାଏ। ବାରମ୍ବାର ତ କ୍ଷମା କରାଯାଇପାରେ, ମାତ୍ର ଭରସା ଥରୁଟିଏ କରନ୍ତୁ। ଦ୍ୱିତୀୟବାର କାହାରିକୁ ବି ଭରସା କରନ୍ତୁ ନାହିଁ। ଯେତେବେଳେ ଅନ୍ୟକୁ ବୁଝାଇବା ଅସମ୍ଭବ ଲାଗେ, ସେତେବେଳେ ନିଜେ ନିଜକୁ ବୁଝାଇ ଦେବା ଭଲ। ନିଜର ଛାଇ ମଧ୍ୟ ସେ ପର୍ଯ୍ୟନ୍ତ ଆପଣଙ୍କର ସାଥ ଦେଇଥାଏ ଯେପର୍ଯ୍ୟନ୍ତ ଆଲୁଅ ଅଛି। ଅନ୍ଧାର ହେଉ ହେଉ ଆପଣଙ୍କ ଛାଇ ମଧ୍ୟ ଆପଣଙ୍କ ପାଖ ଛାଡ଼ି ବା ପଛ ଛାଡ଼ି ଚାଲି ଯାଇଥାଏ। କ୍ରୋଧ ଏମିତି ଏକ ଅଗ୍ନି ଯାହା ଅନ୍ୟର କ୍ଷତି କରୁ କି ନ କରୁ ନିଜର କ୍ଷତି ନିଶ୍ଚିତ ଭାବରେ କରିଥାଏ। ତେଣୁ କ୍ରୋଧଠୁ ଦୂରେଇ ରୁହନ୍ତୁ। ଯେତେବେଳେ ଆପଣ ଉନ୍ନତିର ସିଢ଼ି ଚଢ଼ୁଥିବେ, ସେତେବେଳେ ତଳେ ଥିବା ଲୋକମାନଙ୍କ ସହ ଭଲ ବ୍ୟବହାର ନିଶ୍ଚିତ ଭାବରେ ଜାରି ରଖନ୍ତୁ। କାରଣ ଯେତେବେଳେ ସିଢ଼ିରୁ ଓହ୍ଲାଇବେ, ଏହି ଲୋକମାନଙ୍କ ସଂସ୍ପର୍ଶରେ ଆପଣ ଆସିବେ। ଏମାନଙ୍କ ସହିତ ଆପଣଙ୍କୁ ଯେ ସମୟ ବିତାଇବାକୁ ପଡ଼ିବ। ତେଣୁ ସମ୍ପର୍କ ସୁଦୃଢ଼ ରଖିଥାନ୍ତୁ, ଦେଖିବେ ଅସୁବିଧା ହେବ ନାହିଁ। କଲରାଠୁ ପିତା ବ୍ୟବହାର କରୁଥିବା ଲୋକ ଅସୁବିଧାରେ କାମରେ ଲାଗନ୍ତି, ମାତ୍ର ଚିନିଠାରୁ ମିଠା ବ୍ୟବହାର କରୁଥିବା ଲୋକମାନେ ପ୍ରାୟତଃ ଦରକାର ବେଳେ ଧୋକା ଦେଇଥାନ୍ତି। ଦୁନିଆରେ କାହାକୁ ବି ଛୋଟ ଭାବନା। ଦୁନିଆକୁ ବୁଡ଼ାଇବାର ସାମର୍ଥ୍ୟ ରଖିଥିବା ସମୁଦ୍ର ତେଲର ଏକ ବୁନ୍ଦାକୁ ମଧ୍ୟ ବୁଡ଼ାଇ ପାରେ ନା। ଦୋମୁହା ଲୋକଙ୍କୁ ସାବଧାନ। ପ୍ରଥମେ କାନ୍ଦି କାନ୍ଦି ଆପଣଙ୍କର ହାଲଚାଲ ପଚାରିବେ ଓ ପରେ ହସି ହସି ଏ ଦୁନିଆ ଲୋକଙ୍କୁ ଆପଣଙ୍କର ଦୁଃଖ କାହାଣୀକୁ କହି ଚାଲିବେ। ମୋହ ନଷ୍ଟ ପରେ ହରାଇବାର ଦୁଃଖ ବି କମିଯାଏ। ସେ ଧନ ହେଉ, ସମ୍ପର୍କ ହେଉ ବା ଜୀବନ ହେଉ। ମିଛ, ଧୋକା ଓ ବାହାନା ବର୍ତ୍ତମାନ ସାମାନ୍ୟ ଖୁସି ଦେଲେ ମଧ୍ୟ ଭବିଷ୍ୟତରେ ଦୁଃଖଦାୟୀ ହୋଇଥାଏ। ଆବଶ୍ୟକ ସମୟରେ ସାହାଯ୍ୟ ମିଳେ ନା, ମାତ୍ର ସାହାଯ୍ୟ ମିଳେ ଯେତେବେଳେ ଦରକାର ନଥାଏ। ଆଜିକାଲି ତ ସମ୍ପର୍କ ସୂର୍ଯ୍ୟମୁଖୀ ଫୁଲ ପରି ହୋଇଗଲାଣି।
ଯେଉଁଠି ସ୍ୱାର୍ଥ ମିଳିବ ସିଆଡ଼କୁ ମୁହଁ କରିବା ଲୋକମାନେ ଶିଖିଗଲେଣି। ନିଜ ପରକ ଯିଏ ଭାବନାକୁ ବୁଝିଲା ସେ ନିଜର, ଆଉ ଯିଏ ଭାବନା ସହ ଖେଳିଲା ସେ ହେଲା ପରର। ଦର୍ଶକ ବନ୍ଧୁ, ଆଜିର ଏ କଥା ଗୁଡ଼ିକ, ଏ ଅମୃତବାଣୀ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୁଡ଼ାଏ ଶିକ୍ଷା ଦେଇ ଯାଇଥିବ। ଏ ଶିକ୍ଷା ଗୁଡ଼ିକୁ ନିଶ୍ଚିତ ଭାବରେ କାମରେ ଲଗାନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଭେଟଭାଟ ହେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ନମସ୍କାର।